ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଲନ୍ତୁ ବନେଇବା ସିଙ୍ଗଡ଼ା। ସେଥିପାଇଁ ମୁଁ ତେଲ ନେଇଯାଇଛି। ସେଥିରେ ଜିରା ପକାଇକି, କଟା ପିଆଜ ପକାଇକି ଆକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣକୁ ଭଲକି ଛେଚିକି ସେଥିରେ ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇକି ତାକୁ ଗୋଳେଇ ନେବା। ଏଠି କଞ୍ଚା ଲଙ୍କା ମୁଁ ନେଇଛି। ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେବେ। ତାପରେ ସେଥିରେ ଗାଜରକୁ ପକାଇକି ଭଲ ଭାବେ ଗୋଳେଇ ନେବେ। ଏବେ ସେଥିରେ ଲୁଣ, ହଳଦୀ ପକାଇକି ଆକୁ ଆମେ ଭାଜି ନେବା। ଆକୁ ଏବେ ଆମେ ଘୋଡ଼େଇକି ରଖିନେବା ସିଝିବା ପାଇଁ। ଏଠି ଆମେ ଦେଖିବା ଏବେ ଆମର ଆଳୁ ଆଉ ଗାଜର ସିଝିଗଲାଣି କି ନାହିଁ। ଟିକେ ସିଝି ଆସିଲା ପରେ ସେଥିରେ ଟମାଟୋ ଦେଇଦେବା। ନାଲି ବୁଟ ଆଉ ମଟରକୁ ମୁଁ ଏଠି ଦେଇଦେଇଛି। ନଡ଼ିଆ କାଟିକି ଦେଇଛି, ଟମାଟୋ ଦେଇଛି। ପକାଇ ସାରିକି ଆଉ ଟିକେ ସମୟ ରଖିନେବା ପରେ ଏଠି ମୁଁ ମସଲା ଗୁଣ୍ଡ ଦେଇଦେଇଛି। ଆପଣ ଯାହା ବି ମସଲା ଗୁଣ୍ଡ ଆପଣଙ୍କ ଘରେ ଥିବ, ବେସିକ୍ ମସଲା ଦେଇପାରିବେ। ତାପରେ ଧନିଆ ପତ୍ର, ଗରମ ମସଲା ମୁଁ ଲାଷ୍ଟକୁ ଦେଇକି ଆକୁ ଗୋଳେଇ ନେଇଛି। ମସଲା ଆମର ରେଡ଼ି ହେଇଗଲା। ଏବେ ମୁଁ ଏଠି ନେଇଯାଇଛି 2 କପ୍ ମଇଦା। ସେଥିରେ ଲୁଣ ପକାଇଛି, କଳା ଜିରା ପକାଇଛି। ତେଲ ପକାଇକି ଆକୁ ଆମେ ଏବେ ଖାସ୍ତା ଦେଇଦେବା। ବହୁତ ଭଲସେ ଖାସ୍ତା ଦେବେ, ନଚେତ୍ ସିଙ୍ଗଡ଼ା ଭଲ ହେବନି, କ୍ରିସ୍ପନେସ୍ ଆସିବନି ତା'ର। ଏଠି ଦେଖନ୍ତୁ, ମୁଁ ମୁଠା କଲାରୁ ଜମା ବି ସେ ଭାଙ୍ଗୁନି। ଏଇଟା ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇକି ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଡୋଟା ପ୍ରିପେୟାର ହେଇଗଲାଣି। ଆକୁ ଆମେ ଘୋଡ଼େଇକି ଏବେ 10 ମିନିଟ୍ ପାଇଁ ରଖିନେବା। ଆଉ ଟିକେ ତାକୁ ଭଲ ଭାବେ ଚକଟି ନେବେ। କାଢ଼ି ସାରିଲା ପରେ ଏବେ ଆକୁ ଆମେ ଛୋଟ ଛୋଟ ଗୁଳା କରିନେବା। ଗୁଳା ଗୁଡ଼ିକୁ ଏବେ ଆମେ ବେଲି ନେବା। ଆକୁ ଏମିତି ଲମ୍ବା ଟାଇପ୍ର କରିକି ଟିକେ ବେଲିବେ, କାହିଁକିନା ଆକୁ ମଝିରୁ ଆମେ କଟ୍ ଲଗେଇବା। ଏମିତି ମଝିରୁ ଭାଙ୍ଗି ନେବେ, ଯାହାଫଳରେ କି ଆମକୁ ପୁରା ପରଫେକ୍ଟ ତା'ର ସେପ୍ଟା ଆସିଯିବ। ଏବେ ଏମିତି ମଝିରୁ ଗୋଟେ କାଟି ନେବା। କାଟି ସାରିଲା ପରେ ସାଇଡ଼୍ରେ ଏମିତି ପାଣି ଲଗେଇ ନେବେ। ପାଣି ଲଗେଇ ସାରିଲା ପରେ ଏମିତି ଦୁଇ ସାଇଡ଼୍ରୁ ଆଣିକି ଏମିତି ତାକୁ ଫୋଲ୍ଡ କରିବେ। ଏବେ ଦେଖନ୍ତୁ, ପରଫେକ୍ଟ ହେଇଗଲା ଏବେ ଆମର ସିଙ୍ଗଡ଼ାର ସେପ୍ଟା। ତା ଭିତରେ ଆମେ ଯେଉଁ ଆଳୁ ପୁରଟା କରିଥିଲେ, ତାକୁ ଦେଇକି ସାଇଡ଼୍ରେ ଆଉ ଟିକେ ପାଣି ଲଗେଇ ନେବା। ପାଣି ଲଗେଇକି ଏଇଠି ଆଗରୁ ଏମିତି ଭାଙ୍ଗିକି ନେଇକି ତାକୁ ଏବେ ଯୋଡ଼ି ନେବା। ଏବେ ହେଇଗଲା ସିଙ୍ଗଡ଼ା। କେତେ କଷ୍ଟ କାମ କେତେ ସହଜରେ ହେଇଗଲା ନା? ଆକୁ ଏବେ ଆମେ ସେଠି ରଖିବା। ଦେଖିବେ, ସିଙ୍ଗଡ଼ାଟା ଯେମିତି ଏମିତି ବସୁଥିବ, ତାହେଲେ ଜାଣିବେ କି ପୁରା ପରଫେକ୍ଟ ହେଇଛି। ଏବେ ରେଡ଼ି ହେଇଗଲା ଆମର ସିଙ୍ଗଡ଼ା ଗଢ଼ିବା। ଏବେ ଆମେ ଆକୁ ତେଲରେ ଛାଣିବା। ତେଲ ଆଦୌ ଗରମ କରିବେନି, ଜଷ୍ଟ ଟିକେ ଉଷୁମ ହେଲା ପରେ ହିଁ ତାକୁ ସେଥିରେ ଆମେ ସିଙ୍ଗଡ଼ାକୁ ପକାଇ ନେବା। ସିଙ୍ଗଡ଼ାଟା ପୁରା ଲୋ ଫ୍ଲେମ୍ରେ ହେବ, ଜମା ହାଇ କରିବେନି। ଏଠି ଦେଖନ୍ତୁ, ସିଙ୍ଗଡ଼ା ହେଇ ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। Thank you.